ଖାଲ ଖମାରେ ଭର୍ତ୍ତି ରାସ୍ତା, ହନ୍ତସନ୍ତ ହେଉଛନ୍ତି ଲୋକେ। ଏ ହେଉଛି ପୁରୀ ଡେଲାଙ୍ଗ ବ୍ଲକ କଣାସ ମୁଖ୍ୟ ରାସ୍ତାରୁ ଡାକପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା। ଏହି ରାସ୍ତା ଉପରେ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ ଲୋକେ ନିର୍ଭର କରିଥାନ୍ତି। ହେଲେ ଦିନେ କି ମାସେ ନୁହେଁ, ଦୀର୍ଘ 40 ବର୍ଷ ଧରି ଏଭଳି ରାସ୍ତାରେ ଯାଆସ କରୁଛନ୍ତି ଲୋକେ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତଥାପି ନଜର ପଡ଼ୁନି ପ୍ରଶାସନର। ସେପଟେ ରାସ୍ତା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେଲାଣି ଏମିତି ଅଛି, ମୁଁ ବିବାହର ବି ହେଲାଣି ଆସିକିରି 30-32 ବର୍ଷ ହେଲାଣି, ମୁଁ ବି ଦେଖୁଛି ସବୁବେଳେ ଏମିତି ଏଇ ରାସ୍ତାଟା, ଆଉ ସବୁବେଳେ ଏମିତି ଏମିତି ମୋରମ ବାହାରିକିରି ଅଛି। ଠା ଠା ବି ଆମେ ଯିବା ଆସିବା କଲାବେଳେ ଅସୁବିଧା ହେଉଛି, ଗାଡ଼ିରୁ ଓହ୍ଲେଇବାକୁ ପଡ଼ୁଛି, ନା ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି, କାହିଁକିନା ଆମେ ଖଟିଆରେ ବି ଆମର ଲୋକମାନେ ନବା ଆଣିବା କରୁଛନ୍ତି। ଯଦି ସରକାର ଏଇ ରାସ୍ତାଟାକୁ ନେଇକିରି ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତେ, ତାହେଲେ 5 ଖଣ୍ଡ ଗାଁର ଲୋକମାନେ ପୁରା ଉପକୃତ ହେଇଯାଆନ୍ତି। ରାସ୍ତାର ସମସ୍ୟା ଆଜିକି ମୋତେ 43 ବର୍ଷ ହେଲି, ମୁଁ ଆଜିକି 30 ବର୍ଷ ହେଲା ଦେଖୁଛି ଏ ରାସ୍ତାର ସମସ୍ୟା ହେଉଛି ଏହା। ବହୁ ନେତା ଆଇଲେଣି, ବର୍ତ୍ତମାନ ସେ ଯାଉଛନ୍ତି ଶୁଭ ଦେଇକିରି, ସେ କାମ ବି ସିଧି ଆମର ହେଇପାରୁନି। ଆଗାମୀ ଇଲେକ୍ସନ 3 ବର୍ଷ ତଳେ ପ୍ରଦୀପ ମହାରତୀ ନିଜେ ଆଇଥିଲେ, ବ୍ରିଜ୍ର ଶୁଭ ଦେଲେ, ରୋଡ଼ର ବି ଶୁଭ ଦେଲେ, କହିଲେ ବ୍ରିଜ୍ କି ସାଂକ୍ସନ୍ ହୋଇଛି 73 କୋଟି, ଆଉ ରୋଡ଼କୁ ସାଂକ୍ସନ୍ ହୋଇଛି 42 କୋଟି 73 ଲକ୍ଷ ଟଙ୍କା। ସେ ରୋଡ଼ ବି ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ସେ ରୋଡ଼ ବି ହୋଇପାରୁନି। ଆମେ ତ ସେ ଅପେକ୍ଷାରେ ଅଛୁ, ବର୍ତ୍ତମାନ ଆମେ ସେଇ ଯେଉଁ ଆଉଛୁ ବର୍ତ୍ତମାନ ମାଟି ତାଡ଼ି ଭିତରେ ବର୍ତ୍ତମାନ ପଶିକି, ନହେଲେ 6-10 କିଲୋମିଟର ବୁଲିକିରି ଆଉଛୁ ଆଉ। ରାସ୍ତା ଦୀର୍ଘ 73 ବର୍ଷ ସ୍ୱାଧୀନତା ପରେ ବି ଆମେ ପରାଧୀନ ବୋଲି ଲାଗୁଛୁ। ଆମେ ପୁରୀ ଡିଷ୍ଟ୍ରିକ୍ଟରେ ରହୁଛୁ, ବର୍ତ୍ତମାନ ଦେଖିଲା ବେଳକୁ ଆମେ କନ୍ଧମାଳ ଜିଲ୍ଲାର ଲୋକଙ୍କ ଭଳିଆ ବି ଜୀବନଯାପନ କରୁଛୁ। ଆମେ ଯଦି ଏଇ ଅବସ୍ଥାରେ ଅଛୁ, ତାହେଲେ ଆମେ ଆଉ କ'ଣ କହିପାରିବୁ? ସରକାର କେତେ ଆକ୍ଷେପ କରୁଛନ୍ତି ଆଉ କେତେ ନିର୍ଯାତନା ଆମକୁ ଦେଉଛନ୍ତି, ସେଇଟା ହିଁ ସେମାନେ ହିଁ କହିବେ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସମିତି ସଭ୍ୟ। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଖୁବ୍ ଶୀଘ୍ର ରାସ୍ତା ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ। ଏ ରାସ୍ତା ମୋ ହେତୁ ପହିଲାଠୁ 40 ବର୍ଷ ହେଲା ମୁଁ ଦେଖିଆସୁଛି, ଏ ରାସ୍ତାର ଅବସ୍ଥା ଏ ଭଳିଆ। ଆଗରୁ ଲୋକ ପଙ୍କ କଦରି ଯାଉଥିଲେ, ଏବେ ଟିକେ ମେଣ୍ଟାଲ ହୋଇଛି, ତେଣୁ ଏ ମେଣ୍ଟାଲ ହେବା ନହେବା ଅବସ୍ଥା, ପିଲା ସାଇକେଲରେ ଗଲାବେଳେ ବି ଏଥିରେ ଝୁଣ୍ଟିକି ପଡ଼ୁଛନ୍ତି, ପିଲା ରାତିରେ ଟ୍ୟୁସନ୍ ଗଲାବେଳେ ଏଥିରେ ଝୁଣ୍ଟିକି ପଡ଼ୁଛନ୍ତି, ବୟସ୍କ ଲୋକମାନେ ଯାତାୟତ କରିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଁରେ ଯଦି ଗୋଟେ ପେସେଣ୍ଟ ରୋଗୀ ଗୋଟେ କିଏ ପଡ଼ିଲା ହଠାତ୍ କିନା 108 ବା ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଲେ, ସେ କେବେ ଆସିବାକୁ ଗାଁ ଭିତରେ ମଙ୍ଗୁନି, ସେ କହୁଛନ୍ତି ପେସେଣ୍ଟକୁ ଆପଣମାନେ ଡେଣାଙ୍ଗ କୋଣାସ ରାସ୍ତାକୁ ଉଠେଇକି ଆଣନ୍ତୁ, ତାପରେ ଆମେ ନେଇକି ଯିବୁ, ଆମେ ଗାଁ ଭିତରୁ ଯାଇପାରିବୁନି। କିନ୍ତୁ ବିକଳ୍ପ ଚିନ୍ତା ନିଶ୍ଚିତ ଭାବେ ଆମେ ଯେତେବେଳେ ଜନପ୍ରତିନିଧି ଲୋକମାନଙ୍କ ସାଧାରଣ ଲୋକଙ୍କ ଆମମାନଙ୍କ ଆମ ପାଖରେ ଡିମାଣ୍ଡ ତାଙ୍କର ଅଛି ରାସ୍ତା, ଏ ଯଦି ଏ ରାସ୍ତାର ପୁନରୁଦ୍ଧାର ନ କରାଯାଏ ବା ପକ୍କା ରାସ୍ତା ନିର୍ମାଣ କରା ନଯାଏ, ଆମେ ସାଧାରଣ ଲୋକଙ୍କୁ ନେଇକି ରାଜରାସ୍ତାରେ ବସିବୁ, ନିଜର ଦାବି ଉପସ୍ଥାପନ କରିବାକୁ ରାସ୍ତାକୁ ଓହ୍ଲେଇବୁ ଲୋକମାନେ ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ମେଡ଼ିକାଲ ଗାଡ଼ି ଯାଇପାରୁନି, ରୋଗୀ ଗଲେ ଯାଇପାରିଲୁନି, ଆମେ ସଦର ମହକୁମାଠାରୁ 1 କିଲୋମିଟର ଦୂରରେ ଆମେ ଅଛୁ, ଦୀପତଳ ଅନ୍ଧାର ବିଲା ସଦର ମହକୁମାରୁ ଆମେ 1 କିଲୋମିଟର ଦୂର ତ ଅଛୁ, କିନ୍ତୁ ଆମେ ଆମେ ପେସେଣ୍ଟଟା ଯାଇକି ପହଞ୍ଚି ପାରୁନୁ, ଘଣ୍ଟାଟେ ଭିତରେ ରୋଗୀ ଯାଇ ପହଞ୍ଚି ପାରୁନି ଡାକ୍ତରଖାନା, ଇଆଠୁ ବଡ଼ ଦୁଃଖ କଥା ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଡାକପଡ଼ାର ଯେଉଁ ଅବସ୍ଥା ତାକୁ ଆମେ ପର୍ଯ୍ୟାୟକ୍ରମେ ଯେଉଁ SHC ପଇସା ହଉ କି MLDR ପଇସା ହଉ କି ଯେତେବେଳେ ଯାହା ସୁବିଧା ଆସେ ଯେଉଁ ପଞ୍ଚାୟତ ସମିତି ମାଧ୍ୟମରେ କିଛି କିଛି ପଇସା ଦେଇକି ପ୍ରାୟ 30-40% କାମ ଆମେ କଭରେଜ କରିସାରିଲୁଣି। ତଥାପି ଏବେ ଯେଉଁ ବନ୍ୟା ପରେ ଯେଉଁ ରାସ୍ତାର ଅବସ୍ଥା ହେଇଛି, କାଲି ମଧ୍ୟ ଆମର DRDR ଏଜି ଟିମ୍ ଆସିଥିଲେ, ଟିଡ଼ିଆ ସାର୍ ଆସିଥିଲେ, ତାଙ୍କୁ ମଧ୍ୟ ସେ ରାସ୍ତା ଅବସ୍ଥାରେ ଅବଗତ କରେଇଛି। କିନ୍ତୁ ସେପର୍ଯ୍ୟନ୍ତ ତ ଆମେ ଅପେକ୍ଷା କରିପାରିବା ନାହିଁ, ଯେହେତୁ ଲୋକଙ୍କର ନିହାତି ଆବଶ୍ୟକତା ଅଛି ସେ ରାସ୍ତାର। ଯଦି ଆକ୍ଚୁଆଲି ଗୋଟେ ମେଡ଼ିକାଲ ପେସେଣ୍ଟଟେ ପଡ଼ିଗଲା, ତାହେଲେ ଆମକୁ ଯେଉଁ ହୀନ ଅବସ୍ଥା ହେବାକୁ ପଡ଼ିବ ଆମେ ବି ଅନୁଭବୀ, ତେଣୁ ତାକୁ ଏବେ ମରମ ପକେଇ ଖୁବ୍ ଶୀଘ୍ର ତାକୁ ସମ୍ପାଦନ ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମାନେ ଖୁବ୍ ଶୀଘ୍ର ମଧ୍ୟ ସରିଯିବ। ରାସ୍ତା ମରାମତି ଅଭାବରୁ ମରଣ ଯନ୍ତା ପାଲଟିଛି ଡାକପଡ଼ା ରାସ୍ତା। ସେପଟେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।